ଚାଲନ୍ତୁ, ଆଜି କୋବି ଆଳୁ କଷା ପ୍ରସ୍ତୁତ କରିବା। ଏଥିପାଇଁ କଡ଼େଇ ବସାଇକି ତେଲ ତାତିଗଲା ପରେ କଟା ହୋଇଥିବା କୋବି ଆଳୁକୁ ଭଲ ଭାବେ କଷି ନେବା। ଚାଲନ୍ତୁ, ଏପଟ ସାଇଡ଼୍ରେ ମସଲା ଯୋଗାଡ଼ କରିଦେବା। ମସଲା ପାଇଁ ଅନାସ ଫୁଲ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଅଦା, ରସୁଣ ଆଉ ତେଜପତ୍ର ଆଉ ଚାମଚେ ଜିରା, ଏତିକି ଭଲ ଭାବେ ବାଟି ନେବା। ଦେଖନ୍ତୁ, ଏପଟ ସାଇଡ଼୍ରେ କୋବି ଆଳୁ କଷା ହୋଇଗଲାଣି। ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ତା'ପରେ ପୁଣି କଡ଼େଇ ବସାଇକି ତାକୁ ତେଲ ପକାଇ କଟା ପିଆଜ କିଛି ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତା'ପରେ ବଟା ହୋଇଥିବା ମସଲାରୁ 2 ଚାମଚ ତାକୁ ପକାଇଦେବା। ପକାଇକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଟିକେ ପାଣି ଦେଇଦେଇକି ତାକୁ କଷିବା, କାଳେ ଲାଗିଯିବ ଆଉ ଲାଗିଲେ ଟେଷ୍ଟ ଲାଗିବ। ତେଣୁକରି ତା'ପରେ ଆଉ ମିଟ୍ ମସଲା, ତା'ପରେ ଟମାଟୋ ପକାଇକି ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଦେବା। ତେଲ ଛାଡ଼ିଲେ ହିଁ ମସଲାଟା ଟେଷ୍ଟ ଲାଗେ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ କଷା ହେଇଥିବା କୋବି ଆଳୁକୁ ତା ଦେହରେ ପକାଇକି 5 ମିନିଟ୍ କଷିଦେବା। ତା'ପରେ ଅଧ ଗ୍ଲାସ୍ ପାଣି ଦେଇ ଦେଇକି ତାକୁ 10 ମିନିଟ୍ ଫୁଟିବାକୁ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କୋବି ଆଳୁ କଷା।